ବନ୍ଧୁ, ଏ ଦୃଶ୍ୟ ହଉଛି ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାର। ମିଳିଥିବା ସୂଚନାରୁ ଜଣାଯାଏ ଶ୍ରୀ ଜଗନ୍ନାଥ ମନ୍ଦିର ଠିକା ପରିମଳ କର୍ମଚାରୀ ସଂଘ ତରଫରୁ ଦୀର୍ଘ 9 ଦିନ ହେଲା ଗଣଧାରଣା। ଠିକା କର୍ମଚାରୀମାନଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନାହିଁ ବୋଲି ଅଭିଯୋଗ ହେଉଛି। ସେପଟେ ମନ୍ଦିର ପ୍ରଶାସନ କିଛି ମୁଣ୍ଡି ଅଧିକାରୀଙ୍କ ସହିତ କମ୍ପାନୀବାଲା ସଂଘାତ ବସି ଠିକା ଶ୍ରମିକ ଗୁଡ଼ାକୁ ବହୁ ହଇରାଣ ହରକତ କରୁଛନ୍ତି। ତେବେ ଡେରି କାହିଁକି? ଆସନ୍ତୁ ଏ ଘଟଣାକୁ ନେଇ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା। ପୁରୀ ଶ୍ରୀମନ୍ଦିରରେ ଠିକା କର୍ମଚାରୀଙ୍କର କିଭଳି ଭାବେ ଶୋଷଣ ହେଉଛି, ଆସନ୍ତୁ ତାଙ୍କୁ ସାକ୍ଷାତ କରିବା। ଆପଣଙ୍କ ନାଁ? ମୋ ନାଁ କୈଳାସ ଚନ୍ଦ୍ର ନାୟକ। ଯେ କ'ଣ ଧାରଣା ଦେଇଛନ୍ତି, କ'ଣ ପାଇଁ? ଆମେ ପରିମଳ ବିଭାଗକୁ ଘରୋଇକରଣ ହିସାବରେ ରଖି ଆମର ଅର୍ଥ ହରିଲୁଟ ହେଉଛି। ଏଠୁ କଣ୍ଟ୍ରାକ୍ଟର ସହିତ ଶ୍ରୀମନ୍ଦିର ପ୍ରଶାସନର କିଛି ଅଧିକାରୀ ଏହା ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ଯେଉଁ ପଇସାଟା ଆମେ ପାଇବା କଥା ସେଇଟା ଡାଇରେକ୍ଟଲି ଆମେ ନ ପାଇକି ଇନଡାଇରେକ୍ଟଲି ସେଇଟାକୁ ଗୋଟେ କମ୍ପାନୀ ମାଧ୍ୟମରେ ଦେବା ଫଳରେ ଆମକୁ ସେ ଶୋଷଣ କରିବାରେ ଲାଗିଛି ଦିନକୁ ଦିନ। ଆମମାନଙ୍କୁ ପ୍ରତିବାଦ କଲେ ତା ବିରୁଦ୍ଧରେ ସେ ପୁଣି ଆମକୁ କାମରୁ ଛଟେଇ କରିଦେଉଛି। ବର୍ତ୍ତମାନ 25 ଜଣ ପିଲାଙ୍କୁ ଛଟେଇ କରିଦେଇକି ବସେଇ ଦେଉଛି। ତାଙ୍କର EPF ESIର ହିସାବ ନାହିଁ, କୌଣସି ପ୍ରକାର ମାନେ ଡ୍ରେସ୍ ନାହିଁ, ରେନିକୋଟ୍ ନାହିଁ, ଶୀତବସ୍ତ୍ର ନାହିଁ, କୌଣସି ପ୍ରକାର ଫ୍ୟାସିଲିଟି ନାହିଁ। ପିଲାଙ୍କୁ ଦିନକୁ ଦିନ ଶୋଷଣ କରିବାରେ ଲାଗିଛି, ଗୁଣ୍ଡାରାଜ ଚଲେଇଛି, ମାଡ଼ପିଟି କରୁଛି, ପିଲାଙ୍କୁ ଗୋଡ଼ ମଡ଼ଉଛି, ତେଲ ମାଲିସ କରଉଛି, ଏଇସବୁ ବିଭିନ୍ନ ପ୍ରକାର ଅସୁବିଧାର ହଇରାଣ କରଉଛି ଲୋକଟା। ବର୍ତ୍ତମାନ କେତେ ବର୍ଷ ହେଲା ଆପଣଙ୍କ କର୍ମଚାରୀ ହିସାବରେ? ଆମେ କର୍ମଚାରୀ ହିସାବରେ ଏଠି 12 ବର୍ଷ ହେଲା କାମ କଲୁଣୁ। 2006 ମସିହାରୁ ସେଇ କମ୍ପାନୀ ଅଭିରାମ କେୟାର ଟେକର ନାଁରେ ଥିଲା ସେତେବେଳେ। ସେଇ କମ୍ପାନୀ ମଝିରେ ବ୍ଲାକ୍ ଲିଷ୍ଟେଡ୍ ହେବା ପରେ ତାକୁ ପୁଣି ବିନୋରୀ କେୟାର ଟେକିଂ ନାଁରେ ଅଭିହିତ କରି ବର୍ତ୍ତମାନ ପୁନର୍ବାର ସିଏ ସେ ଶୋଷଣ କରିବାରେ ଲାଗିଛି। କେଉଁମାନଙ୍କର ଏହା ଭିତରେ ହାତ ଅଛି ତାର ତୁରନ୍ତ ତଦନ୍ତ କରାଯାଉ, ଏବଂ ସେ ଯେଉଁ ଅମାନୁଷିକ କାର୍ଯ୍ୟଗୁଡ଼ାକ କରୁଛନ୍ତି କର୍ମଚାରୀମାନଙ୍କ ପ୍ରତି ସେମାନଙ୍କ ବିରୁଦ୍ଧରେ ଦ୍ରୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବର୍ତ୍ତମାନ ଯେଉଁ 12 ବର୍ଷ ଚାକିରି ଭିତରେ ସେଇଟା ଆପଣ କିଛି କ'ଣ ସୁବିଧା ଦିଆଯାଇଛି? କୌଣସି ପ୍ରକାର ସୁବିଧା ଆମକୁ ଦିଆଯାଇନି। ମନ୍ଦିର ପ୍ରଶାସନକୁ ଆମେ ଯେତେ ଥର ଆପତ୍ତି କରିଛୁ ସେ ଆମକୁ ଅଣଦେଖା କରିଛନ୍ତି, ଫଳରେ ଆମେ ସଦାବେଳେ ଶୋଷଣର ଶିକାର ହୋଇପାରୁଛୁ। ବର୍ତ୍ତମାନ ଯୁଗରେ ବର୍ତ୍ତମାନ ଆମର ଦେଶର ପ୍ରଧାନମନ୍ତ୍ରୀ ଗରିବ ହଟାଓ ସ୍ଲୋଗାନ ଦେଉଥିବା ବେଳେ ଆମ ଗରିବମାନଙ୍କୁ ଶୋଷଣ କରି ଲାଗିଛନ୍ତି। ଏହା ପ୍ରତି ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି କି ଆମମାନଙ୍କର ଗୁହାରେ କିଛି କର୍ଣ୍ଣପାତ କରିନାହାନ୍ତି ଏପର୍ଯ୍ୟନ୍ତ। ଆମେ ବର୍ତ୍ତମାନ ସୁଦ୍ଧା 9 ଦିନ ଆସିକି ଧାରଣାରେ ବସିଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ ଏହାର କିଛି ବିଚାର କରିନାହିଁ। ଖରା ଶୀତ କାକରରେ ପଡ଼ି ଆମେ ସଢ଼ୁଛୁ ଏଠି, ଅଥଚ ଏପର୍ଯ୍ୟନ୍ତ କୌଣସି ଆମର ମୁଖ୍ୟ ପ୍ରଶାସକ ମହୋଦୟ ହୁଅନ୍ତୁ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଆମକୁ ଆମର ଦୁଃଖ କିଛି କର୍ଣ୍ଣପାତ କରୁନାହାନ୍ତି। ଆପଣଙ୍କ ପରିଚୟ? ମୋ ନାଁ ମନୋଜ କୁମାର ବାରିକ, ମୁଁ ହେଉଛି ଜଗନ୍ନାଥ ଠିକା ପରିମଳ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ। କେତେ ବର୍ଷ ହେଲାଣି ଆପଣ ଏଠି କାର୍ଯ୍ୟ କଲୁଣି? ଆମେ 2010ରୁ କାର୍ଯ୍ୟ କଲୁଣୁ। ଆମେ ପ୍ରଥମେ ଆମକୁ ରଖିଲା ପରେ କହିଲେ ତମର ସବୁ ଜିନିଷ ସୁବିଧା କରାଯିବ, ଇଏ କରାଯିବ, କିନ୍ତୁ ଆମକୁ କୌଣସି ସୁବିଧା ନାହିଁ। EPFESIର କୌଣସି ହିସାବ ନାହିଁ, ଯଦି ହିସାବ ମାଗୁଛୁ ତାହେଲେ ଛଟେଇ ବେଆଇନ ଭାବେ ଛଟେଇ କରାହେଉଛି, ମାଡ଼ ମାରିକି ଛଟେଇ କରାହେଉଛି, ନିଜର ବ୍ୟକ୍ତିଗତ କାମରେ ଆମକୁ ନେଇକି ଲଗାଉଛନ୍ତି। ଯଦି ଆମେ ପ୍ରତିବାଦ କରୁଛୁ ଆମର ଦିନକ ବଦଳରେ 2 ଦିନର ଆବସେଣ୍ଟ ପକାଉଛନ୍ତି। ନବକଳର ସମୟରେ ଆମମାନଙ୍କୁ କୋଇଲି ବେଙ୍ଗୁଟର ସମସ୍ତ କାମ ଆମ ଦ୍ୱାରା ହିଁ କରେଇଲେ, ଆମ ଦ୍ୱାରା କରେଇ ସାରିକି ଆମ ଦେହରୁ ଦସ୍ତଖତ ନେଇକି ବିଲ୍ ତକ ସବୁ ନିଜେ ହଡ଼ପ କଲେ, କୌଣସି ପ୍ରକାର ସୁବିଧା ନାହିଁ। ଯଦି ଆମେ ତା କରି ଜିନିଷ ପ୍ରତିବାଦ କରିକି ଆମେ କୌଣସି ଜିନିଷ ପଚାରୁଛୁ ତାହେଲେ ଆମକୁ ବାହାର କରିଦିଆଯାଉଛି। ବର୍ତ୍ତମାନ ଯେଉଁ ଡ୍ୟୁଟି କରୁଛନ୍ତି 8 ଘଣ୍ଟାରୁ ଅଧିକ ଡ୍ୟୁଟି ଖଟାଉଛନ୍ତି, 8 ଘଣ୍ଟା ଖଟାଉଛନ୍ତି? ହଁ, 8 ଘଣ୍ଟା ପରେ ଖଟାଉଛନ୍ତି, ତାଙ୍କ ବ୍ୟକ୍ତିଗତ କାମରେ ଲଗାଉଛନ୍ତି। ଆମକୁ ମହାପ୍ରସାଦ କାମ କରିକି ନିଜର ତାଙ୍କର ଯେଉଁ ଆନୁଷ୍ଠାନିକ କାର୍ଯ୍ୟ ହେଉଛି ବାହାଘର ଫାହାଘର କାର୍ଯ୍ୟରେ ନେଇକି ଲଗାଉଛନ୍ତି, ନିଜର ଜିନିଷପତ୍ର ବୁହାବି କରିବାରେ ଲଗାଉଛନ୍ତି। ଆଚ୍ଛା, ଏଇ ଯେଉଁ କାମଦାମ କଲାବେଳେ ଅଲଗା ନାଁରେ ବିଲ୍ ଫିଲ୍ କିଛି ଫଲ୍ସ ବିଲ୍ କରି କେମିତି କିଛି କରୁଛନ୍ତି କି ନଜରକୁ ଆସିଛି? ଫଲ୍ସ ବିଲ୍ ନଜର ସେ ଆସିନି, ଆମେ କିଛି ଜାଣିପାରିନୁ, କିନ୍ତୁ ସେମାନେ କରିପାରନ୍ତି, କାରଣ ଆମ ଦୂରରୁ ଯେତେବେଳେ ନବକଳରେ ସବୁ ଆମଠୁ ଦସ୍ତଖତ କରି ନେଇଗଲେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତମେ ବି କିଛି ପଇସା ପାଇବ, କିନ୍ତୁ ଆମକୁ କୌଣସି ପ୍ରକାର କିଛି ଆର୍ଥିକ ସହାୟତା ମିଳିଲା ନାହିଁ। ଆମେ ପ୍ରତିବାଦ କଲୁ ଯେତେବେଳେ ଆମକୁ କହିଲେ ତମକୁ ମିଳିବ ମିଳିବ କହିକି ଆମକୁ ଟାଇମ୍ ସେମିତି ଇଏ କଲେ। ତାପରେ ଆମେ ଯଦି କୌଣସି ଦିନ ଛୁଟି ରହୁଛୁ, ଆମର ଦିନକ ବଦଳରେ 2 ଦିନର ଛୁଟି ପକାଉଛନ୍ତି, ଆମକୁ
ନା ଜଣେଇଲେ ପ୍ରଶାସନ କହୁଛି ତମେ କମ୍ପାନୀ ଲୋକ, କମ୍ପାନୀକି ଜଣେଇଲେ କମ୍ପାନୀ କହୁଛି ତମେ ପ୍ରଶାସନ କାମ କରୁଛ ସେଠିକି ଯାଅ, ତାହେଲେ ଆମେ ଯିବୁ କାହା ପାଖକୁ? ବର୍ତ୍ତମାନ ମନ୍ଦିର ସାମ୍ନାରେ ଯେଉଁ ଧାରଣା ଦେଇଛ, ଆଜି କେତେ ଦିନ ହେଲା ଆଉ ପ୍ରଶାସନ କ'ଣ ଶୁଣୁଛି ନା ନାହିଁ? ଆଜିକି 9 ଦିନ ହେଇଗଲା ଆମେ ଅହରାତ୍ର ଗଣଧାରଣା କରି ଚାଲିଛୁ, କିନ୍ତୁ କୌଣସି ତରଫରୁ ଆମକୁ ସୁବିଧା ସୁଯୋଗ ମିଳୁନାହିଁ। ଆଉ ଆମକୁ ମନ୍ଦିର ତରଫରୁ ଜଣେ ବରିଷ୍ଠ ସେବାୟତ ଯାଇକି ଆମ ମହାସ୍ୱାର, ସେ ଆମକୁ ବହୁତ ସପୋର୍ଟେଡ୍ କରୁଛନ୍ତି, ଆମକୁ ହେଲ୍ପ କରୁଛନ୍ତି ବି। ଆମେ ଚାହୁଁଛୁ ପ୍ରଶାସନ ଏ ଦିଗରେ କିଛି ଶୁଣିକି ଆମକୁ ସହାୟତା କରନ୍ତୁ, ଉଚିତ ନ୍ୟାୟ ପ୍ରଦାନ କରନ୍ତୁ। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ, ଗାଁର କଥା ଗାଁର କଥାକୁ ନେଇ ତିଆରି ହୋଇଛି ANC 24/7।